ହାଇଲୋ ଗଲୁ ଦେଖିବୁ କିଏ ବେଲ ମାରୁଛି। ମୁଁ ଯାଇପାରିବିନି, ତୁ ଯାଉନୁ। ସଦାବେଳେ ବୁଢ଼ୀ ମତେ କହିଦଉଛି। ହାଇଲୋ ଟୋକଳି, ତୁ ଯାଉଛୁ ନା ତୋ ବାପାକୁ କହିବୁ? ବୁଢ଼ୀ ଗୋଟେ ଶାନ୍ତିରେ ଠିଆ କରେଇ ଦଉନି। ଯାଉଛି ର। ମାଉସୀ ନମସ୍କାର। ଏ ଟୋକା, ତୁ କିଏ? ମତେ କଣ ଆସି ନମସ୍କାର କରୁଛୁ? ମାଉସୀ, ମୋ ରାନୀକି ଭଲ ପାଉଛି ତ, ସେଥିପାଇଁ ଆସିଛି ତମ ଘରକୁ। ହାଇଲୋ ଟୋକଳି, ଯାଉନୁ ଘର ଭିତରକୁ। ଏଠି କାହିଁ ଠିଆ ହେଇଛୁ? ବୁଢ଼ୀ ଶାନ୍ତିରେ ଟିକେ ରଖେଇ ଦଉନି। ଯାଉଛୁ ନା ଏଠି ମୁହଁକୁ ବଲ ବଲ କରି ଅନେଇଛୁ? ହଁ ହଁ ଯାଉଛି ର। ଏ ଟୋକା ବସୁନୁ, ଖୁଣ୍ଟୁଟା ପରି କଣ ଠିଆ ହେଇଛୁ? ହଁ ହଁ ବସୁଛି ଆଜ୍ଞା। ହଁ କଣ କହୁଥିଲୁ? ମୋ ନାତୁଣୀକୁ ଭଲ ପାଉଛୁ? ଆଜ୍ଞା। ଏଇଠି ଟିକେ ମେଞ୍ଚଡ଼ ପିଲା, ତୁ ବାହା ହବୁ, ତୁ କଣ ପଳେଇ ଯାଇଛୁ? ମେଞ୍ଚଡ଼ କଣ କହୁଛ? ମେଞ୍ଚଡ଼ କଣ କହୁଛ? ମୁଁ ମେଞ୍ଚଡ଼ ଭଳିଆ ଦେଖାଉଛି? ମୋ ହାଇଟକୁ ଜମା ଯାଉନି, ମତେ ଆସି 30 ହେଲାଣି। ଜାଣିପାରୁନ ବୋଧେ, କହିଲେ କଣ ନା ମେଞ୍ଚଡ଼। ସତେ ଯେମିତି ମୁଁ ଛୋଟିଆ ପିଲାଟା ଭଳିଆ ଦେଖାଉଛି ତ? ତତେ 30 ବର୍ଷ ହେଲାଣି, ଗୋଟେ ବାଙ୍ଗୁରୁଟେ ଭଳିଆ ଦେଖା ହଉଛୁ। ତୁ କଣ ଆସିଛୁ ମୋ ନାତୁଣୀକୁ ବାହା ହବୁ ବୋଲି? ଏ ବୁଢ଼ୀଟା କଣ ମତେ ବାଙ୍ଗୁରୁ କହିଲାଣି? ଆରେ ହେଇ, କିଛି ନ କହିଲା ବେଳକୁ କଣ ବୁଢ଼ୀ ମୋ ଉପରେ ଚଢ଼ିଗଲାଣି। ଶଳା ବୁଢ଼ୀକି କିଛି ଦେଖାଯାଉନି। ମୁଁ ଏତେ ବଡ଼ ପିଲାଟା ବସିଛି, ମତେ କହୁଛି ବାଙ୍ଗୁରୁ? ମତେ ବାଙ୍ଗୁରୁ କହୁଛୁ? ମତେ ବାଙ୍ଗୁରୁ କହୁଛୁ? ଦେଖିବୁ ଏଇନା। ଶଳା ବୁଢ଼ୀ, ତୁ କାହିଁ ଏଠି ବସିଛୁ ବେ? ଯାଉନୁ ତା ବାପା ମାଆକୁ ପଠେଇବୁ, ମୁଁ ତା ସାଙ୍ଗରେ କଥା ହେବି। ତୁ ଖାଲି ବକର ବକର ହଉଛୁ। ଆଉ ବାଙ୍ଗୁରୁକୁ ବାଙ୍ଗୁରୁ କହନ୍ତି ନା କଣଟା କହନ୍ତି ବା? ଆରେ ହେଇ, ବାଙ୍ଗୁରୁ ଖଣ୍ଡକ ହେଇ ବଡ଼ ବଡ଼ କଥା କହୁଛି। ଦେଖ ତାକୁ, ନିଜେ ବାହା ହବ ବୋଲି ନିଜେ ପ୍ରସ୍ତାବ ନେଇ ପଳେଇ ଆଇଛି। ତୁ ବାହା ହବ ବୋଲି ଏତେ ହମ ହମ ହଉଛୁ? ପଳେଇ ଆଇଛୁ ପ୍ରସ୍ତାବ ନେଇକି। ଦେଖ ଟୋକାକୁ, ଚାଲି ଆଇଛୁ ମୋ ନାତୁଣୀକି ଦେଖିବା ପାଇଁ। କହିଲା କନା ମୁଁ ତମ ଝିଅ ରାନୀକି ଭଲ ପାଉଛି, ବାହା ହେବି ବୋଲି ଆଇଛି। ଶଳା ବୁଢ଼ୀ, ତୋ ନାତୁଣୀକି ମୁଁ ଭଲ ପାଉଛି, ତା ପାଇଁ ପ୍ରସ୍ତାବ ନ ନେଇକି ଆସି କଣ ତୋ ପାଇଁ ନେଇକି ଆସିଥାନ୍ତି? ଅନେଇଲୁ ଟୋକା, ମୋର ଯେତେବେଳେ ବୟସ ଥିଲା ନା, ଗଜା ଗଜା ଟୋକାରା ମୋ ପଛରେ ଲାଇନ ଲଗେଇ ଠିଆ ହଉଥିଲେ ବାହା ହେବେ ବୋଲି। ବୁଝିଲୁ, ତୁ ତ ଗୋଟେ ମୁହଁଟା ଭଳିଆ ହେଇଛୁ, ତୁ କଣ ପଳେଇ ଆଇଛୁ ମୋ ନାତୁଣୀକି ବାହା ହବ ବୋଲି? କାଇଁ, ମୋ ନାତୁଣୀ ପାଇଁ କଣ ପିଲା ଅଭାବ? ତୁ ପଳେଇ ଆଇଛୁ ଗୋଟେ ମୁହଁଟା ଭଳିଆ ଦେଖା ହଉଛୁ। ମୋ ନାତୁଣୀ ପାଇଁ କେତେ ବଢିଆ ବଢିଆ ରାଜକୁମାର ଭଳିଆ ଆସିବେ। ତୁ ତ ମୁହଁକୁ ତ ଦେଖିଲା ଭଳିଆ ଲାଗୁଛି କାଳିଆ ଭୁଆଁ ଭଳିଆ ହେଇଛୁ। ଝିଙ୍କ ଭଳିଆ ଚୁଟି, ଡିମ୍ବ ଭଳିଆ ଆଖି ବାହାର କରିଛୁ। ଖାଲି ମୁହଁରେ ପାଉଡରଟା ବୋଳିକି ପଳେଇଛୁ ବୋଲି ଗୋରା ତକ ତକ ଦେଖାଉ, ନହେଲେ ତ ତୋର ଆଉ କିଛି ଗୁଣ ଭଲ ନାହିଁ। କଣଟା ଦେଖିବା ପାଇଁ ଏମିତି ଯେ ମୁଁ ମୋ ନାତୁଣୀକି ତୋ ହାତକୁ ଦେଇଦେବି? ଶଳା ବୁଢ଼ୀ ମୋର ବହୁତ ଅପମାନ କଲାଣି। ଦଉଛି ରହିଥା ତତେ। କଣ କହିଲୁ ବେ ବୁଢ଼ୀ? ମୋର ଝିଙ୍କ ଭଳିଆ ଚୁଟି, ଡିମ୍ବ ଭଳିଆ ଆଖି, ଆଉ କାଳିଆ ଭୁଆଁ ଭଳିଆ ଦେଖିବା ପାଇଁ ମୁଁ? ତୁ ଭାରି ଗୋରାଟା ହେଇଛୁ, ନିଜେ ତ ଗୋଟେ କାଳିଆ ଭୁଆଁ ଭଳିଆ ନିଜେ ଦେଖାଉଛୁ, ଆଉ ଗୋଟେ ମୋଟିଟେ ଜଳ ହସ୍ତି ଭଳିଆ ଦେଖାଉଛୁ। ମତେ କହିଦଉଛି। ହେଇରେ ଟୋକା, ତୁ ଯୋଉ ମତେ ଯୋଉ ଏଇଭଳିଆ କହୁନୁ, ତୋ ଗାଲକୁ ଚିପି କ୍ଷୀର ବାହାର କରିଦେବି, ଜାଣିଛୁ ନା? ହେ ହେ ନଟିଆ, ନିଜକୁ ନିଜେ ଶାନ୍ତ କର, ନହେଲେ ବୁଢ଼ୀ ଚଉଳିଆ ଉଗ୍ର ରୂପ ଗଲାଣି। ଶଳା ବାହାଘର ପ୍ରସ୍ତାବ ଭାଙ୍ଗିଦବ। ଯଦି ପ୍ରସ୍ତାବ ଭାଙ୍ଗିଦବ, ଗଲା ସଇଲା ଆଉ। ମୁଁ ଆଉ ରାନୀକି ବାହା ହେଇପାରିବି ନାହିଁ। ନାଇଁ ନାଇଁ ନାଇଁ, ମୁଁ କେତେ କଷ୍ଟ କରିକି ଆସିଛି, ମତେ କଣ୍ଟ୍ରୋଲ କରିବାକୁ ପଡ଼ିବ। ହଉ ଆଜ୍ଞା, ରାଗିଲେ କି? ଆଜ୍ଞା ସରି। ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ ତମକୁ ଜୋରରେ କହିବା ପାଇଁ ମ। ସେମିତି ଟିକେ କୋଉ କହିଦେଲି ଆଉ। ହଉ ହେଲା। ଏ ଟୋକା, ତୁ ଘରର କଣ କଣ କାମ ଜାଣିଛୁ କହିଲୁ? ଏ ବୁଢ଼ୀ କଣ ମତେ ଘରର କାମ କଥା ପଚାରିଲାଣି? କହୁନୁ ବେ, ପାଟିରେ କଣ ତୋ ମଣ୍ଡା ପଶିଛି? କଥା ବାହାରୁନି ଏତିକା ବେଳକୁ। ଘରର ଝାଡୁ ମାରିପାରିବୁ ନା ନାଇଁ? ଆଉ ଘରର ପୋଛା ମାରିପାରିବୁ ନା ନାଇଁ? ଏ ବୁଢ଼ୀ କଣ ମତେ ଚାକର ଭାବିଦେଲାଣି? କଣ ଚାକର ଭଳିଆ କାମ ବ୍ୟବହାର ମତେ ବତଉଛି? ମତେ ଯଦି ଏତେ କାମ କରିବାକୁ ପଡ଼ିବ, ଆଉ ତା ନାତୁଣୀ କଣଟା ଯାଇ କରିବ କି? ମୋ ଘରକୁ ଆସିକି କିରେ ଟୋକା, କଣ ଭାବୁଛୁ? ଚୁପ ରହିଲି ଯେ, କିଛି କହୁନୁ? ନାଇଁ ଆଜ୍ଞା, ମୁଁ ସେମିତି ଖାଲି ଚୁପ ହେଇକି ବସି ଯାଇଥିଲି ନା, ହେଲେ ମତେ ସବୁ ଆସେ।
ଘରର ଝାଡୁ ମାରାଠୁ ଆରମ୍ଭ କରି ଲୁଗା ଧୁଆ ବାସନ ମଜା ସବୁ ଆସେ। କାଇଁ ଏଇ କଥା ତମେ କାହିଁକି ମତେ ପଚାରିଲ କି? ତୁ ଯଦି ଏ ଘରେ ଘର ଜଇଁ ହେଇ ରହିବୁ ସବୁ କାମ ତୁ କରିବୁ ହେଲା, ବୁଝିଲୁ? ରାନୀ ଯେମିତି ମୋର ସବୁ ସେବା କରୁଛି ତୁ ସେଇଭଳିଆ ସେବା କରିବୁ ହେଲା। ଯଦି ଘର ଜଇଁ ହେଇ ରହିବାର ଅଛି ଏସବୁ କାମ ତତେ କରିବାକୁ ପଡ଼ିବ, ନହେଲେ ରାନୀକୁ ପାଇବାର ଆଶା ଭୁଲିଯାରେ ଟୋକା। ଆରେ ହେ ଏ ବୁଢୀ ପକ୍କା ଖିଲାଡି ଅଛି ବେ। ହଁ ହଉ ହେଲା, ମୁଁ ତମର ସବୁ କଥାରେ ରାଜି ଅଛି। କିନ୍ତୁ ହଁ କହିଦଉଛି, ପଛରେ ଯେମିତି ପଲଟିବନି। ଯଦି ପଛରେ ପଲଟିଲ ମୋ ଠାରୁ ଆଉ କେହି ଖରାପ ହେବେନି। ଆରେ ହେ ରେ ଟୋକା, ମେଞ୍ଚଡ଼ ଖଣା ହବନି, ତୁ କଣ ମତେ ଧମକଉଛୁ? ମୋ ଇଚ୍ଛା, ମୁଁ ମୋ ନାତୁଣୀକି ଯୋଉଠି ବାହାଘର କରିବି, ତୁ କଣ ମତେ ଏମିତି ଧମକଉଛୁ? ମୋ ଘରର ଯଦି ସବୁ କାମ କରିପାରିବୁ ତାହେଲେ ଯାଇକି ମୋ ଘରେ ଜଇଁ ହେଇ ରହିବୁ ହେଲା, ନହେଲେ ଜମାରେ ସେ ମୋ ଜଇଁ ହବାର ସ୍ୱପ୍ନ ଦେଖେନା। ଆରେ ହେ ଏ ଟୋକାକୁ କିଛି ନ କଲା ବେଳକୁ ସେ ବେଶୀ କଥା କହୁଛି ମତେ। ପତନା ବୁଢୀ ମନେ ମନେ ଗୁଡ଼ ଖାଉଛି। ଭାବୁଛି ମୁଁ ତାକୁ ଜଇଁ କରି ରଖିଲେ ଘରର ସବୁ କାମ କରେଇବି ଆଉ। ଥରେ ଖାଲି ଏ ଘରକୁ ଜଇଁ ହେଇକି ପଳେଇ ଆସେ, ଏ ବୁଢୀକି ଏତେ ଖଟେଇବି ଯେ ନାକ କାନ୍ଦୁଣି ହେଇକି ମତେ କହିବ ମୋର ଭୁଲ ହେଇଯାଇଛି ବୋଲି। ବୁଢୀ ପତନା ଭଳିଆ ହେଇଛି, ମତେ ଫୁଟାଣି ମାରି କଥା କହୁଛି। ଖାଲି ଖାଉଛି ଗେମ୍ପୁଛି ବସୁଛି, ଆଉ କିଛି କାମ ଧନ୍ଦା ନାହିଁ ଏ ବୁଢୀର। କଣ କିରେ ଟୋକା ଗୁଲୁରୁ ଗୁଲୁରୁ ହଉଛୁ? ଯାହା କହୁଛୁ ମୁହଁରେ କହୁନୁ। ନା ମ ଆଜ୍ଞା, କଣ ଗୁଲୁରୁ ଗୁଲୁରୁ ହେବି, ସେମିତି ମନେ ମନେ ଭାବୁଥିଲି ନା ଆଉ। ହଉ ମୁଁ ତ ଏବେ ତମକୁ ସବୁ କଥା କହିଦେଲି। ତମେ ଏବେ ଘର ଭିତରେ କଥାବାର୍ତ୍ତା ହେଇକି ମତେ ଜଣେଇବ। ରାନୀ ପାଖରେ ତ ମୋ ନମ୍ବର ଅଛି ଆଉ। ଆଜ୍ଞା ଯାଉଛି। ହଁ ହଁ ପୁଅ ଯା ଏଥର। ଏ ରାନୀଟା କଣ ଦେଖାଯାଉନି, ଟିକେ ଦେଖି ଦେଇକି ଯାଇଥାନ୍ତି। ସେ ଗଲା କୁଆଡେ? ହଁ ଗଲାବେଳେ ଟିକେ ଦର୍ଶନ ନାହିଁ, କୁଆଡେ ଗଲା ସେ? ଏ ବୁଢୀଟା ଦେଖୁନ ପତନା ଭଳିଆ ଅନେଇଛି ମତେ। ଆଇରେ ଟୋକା ଯାଉନ ଏବେ, ଗାଡ଼ି ଗାଡ଼ି ଅନଉଛୁ କଣ? ତୋର ତ କାମ ସରିଗଲା, ତୁ ଯାହା କହିବା କଥା କହିଦେଲି, ଯାଉନ ଏବେ। ନାଇଁ ମ ଏମିତି ଘରଟାକୁ ଟିକେ ଦେଖୁଥିଲି ଆଉ। ହଉ ହଉ ଯାଉଛି ଏବେ।